नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुछि भाग्य भविष्य लाइफ को। दर्शक बंधु, आपमानको प्रश्न, आपमानको समस्या उपरे आमर कार्यक्रम भाग्य भविष्य। आपमानको जति प्रश्न रहुछि, समस्या रहुछि, ताले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपक सठिक जन्म तारीख, जन्म समय एवं जन्म स्थान कहंतु। दर्शक बंधु, जमीक आप जानते प्रत्येक दिन आम कि विषय पर आलोचना करते वर्तमान समय रे विवाह पर आलोचना करवाहिक दाम्पत्य जीवन पर आलोचना करवाह पर आपंकर बहुत समय प्रश्न आसे बह कहीं होनी बहुत कौन नेगेटिव जग रोच केमती करेंगे प्रतिकार केमती आपको मिले आपंकर लाइफ पार्टनर से सब जिन को आलोचना करातक रही देखुं कौन जग रोच सेभेन्थ हाउस को देखुं विशेषकर देखुं मेरेजर कारग्रह दाम्पत्य सुखर कारग्रह को शुक्र को देखुं के स्ट्रंग अच्छी आप जतक जड़े गला जोड़ सहित कथा। हेलो सर, नमस्कार। नमस्कार, कौन तो क्या विषय जानवे? आज्ञा, 9/3/1992। 9 मार्च 1992। आज्ञा, समय कौन तो? राती 9:26। जन्मस्थान कौन तो? लग्न लग्नाधिपति शुक्र आपस्कोप जेहतु फिफ्थ हाउस पोषण नौ सूर्य सहित कंजक्शन करेज हाउस सेभेन्थ हाउस सेभेन्थ हाउस लर्ड मंगल आप राशि रोच मेष राशि भरणी नक्षत्र मेष राशि आपंकर 2/1 जेहतु मेष राशि लर्ड मंगल आप जतक फोर्थ हाउस पोजिशन लगुच शनि सहित कंजक्शन कर शनि मंगल कंजक्शन हो फोर्थ हाउस आप सुख स्थान में जेहतु पापग्रह प्रभाव रोचे अधिक नेगेटिव रोचे आप मैरिज लाइफ रे प्रत्येक समय किसी ना कि समस्या आसव मेरेज हाँपाई कि समस्या आसव आपको अरेंज मैरेज करूँ बहुत भल जो आप जतक अच्छी जेहतु सेभेन्थ हाउस लर्ड आपंकर मंगल फोर्थ हाउस पोषण रोचे अरेंज मैरेज करूँ बहुत भल जो रु बर्तमान समय आपगेटिव चलती मैरेज बहुत भल समय आपंकर आस 2022 जनवरी पर 25 जनवरी 2022 पर बहुत भल समय आसु आप जतकर अधिका मंगल दोष रोच फोर्थ हाउस मंगल शनि कंजक्शन होतीपाई वर्तमान समय गोटे चंडी पूजा करूँ विशेषकर आपण पत्नी मन रमाम देही मनोवृत्त अनुसारिणीम तारिणीम दुर्ग संसारम सागर शुक्ल भवाम ए मंत्र को संपूर्ण संपुट करूँ आपणकर सप्तसिद्धि चंडी में बहुत भाव मेरेज लाइफ अच्छी आपंकर जहाँ भी मेरेज स्ट्रगल कर मेरेज हो पार आपंकर राइट हैंड और मिडिल फिंगर व्हाइट सेपर पिंधतु आप मैरिज लाइफ पर आप फ्यूचर पर बहुत पॉजिटिव रो जे कल जो चंता कथ। हेलो सर, नमस्कार। नमस्कार, कौन तो कायस जानिबे? मु आज केंद्रापडा रे कोथली। आज्ञा, कौन तो जन्म तारीख? सर, पु विषय रे आपन फेर पचार थिले कहले नवंबर मास लास्ट गुल गबो। अच्छा, गवर्नमेंट चाकरी देखला करि के पास कर जे हाई कोर्ट रे स्टे ऑर्डर आछ। अच्छा, कौन तो जन्म तारीख कौन तो कौन जाने चाहो छथि? हम सितंबर 12 1997। समय कौन तो? दिन 2:55 मिनिट। जन्म स्थान कौन तो? रालकिला। कौन जाने चाहो छथि आपन? सर, नर्सिंग पर के देखला पुआ। अच्छा, पास करला सर स्टे ऑर्डर आइ किथिला? अच्छा, नवंबर मास लास्ट बोल के आसीबो सेटा आसीबो जे नवंबर लास्ट बोल के। अच्छा अच्छा अच्छा, ठीक अच्छे ग आप कर सब देखिबा आप लग्न मकर लग्न लग्नाधिपति शनि आप घरस्कोप जेहतु थर्ड हाउस बकरी अच्छी आप जतक जेहतु विलंबर कारग्रह शनि डिलेर कारग्रह शनि लग्न को ओन कर थर्ड हाउस बकरी अच्छी लग्न विलंब कारग्रह बृहस्पति बकरी अवस्था रोचे प्रत्येक समय आप स्ट्रगल कर जहाँ भी डिजायर रखुंट पाइबा जहाँ भी रिक्वयरमेंट रखुंपाई विलंब हो जाए नेगेटिव रोच आपको कितु जहाँ भी आप सर्विस चाहते बहुत भल समय आपको आस 19 नवंबर 2021 पर
बहुत भल समय आस सर्विस को लेकिन जहाँ भी आपको प्रश्न अच्छी आपन को बहुत भल सक्सेस मिल पार सर्विस गोटे प्रतिकार आप करूँ राइट हैंड मिडिल फिंगर व्हाइट सेपर पिंधु आपंक सर्विस बहुत भल अच्छी जहाँ भी आप चाहते पाइपर बहुत शीघ्र ब्लैक कलर को टोटल एवॉइड करूँ प्रत्येक दिन शनि बीज मंत्र आप जप करूँ ओम खा खी खोस शनिश्चर नाम को प्रत्येक दिन जप करूँ ग्रीन कलर व्हाइट कलर एवं येलो कलर सिल्वर कलर को अधिक यूज करूँ जहाँ भी चाहते पाइपर आप जड़े कलर जोड़ सहित कथा हेलो हेलो नमस्कार नमस्कार कौन जान अच्छा कौन पु को जन्म तारीख सेप्टेम्बर ठीक कौच हेलो उन्नीस सेप्टेम्बर दुई हजार एक समय कहतु जन्म समय आज्ञा जन्म समय कहतु सका तारीख रोच अच्छा जन्मस्थान कहतु कौन जाने चाहते वर्तमान कौन पढ़ुछ पिला प्लस टू साइंस सरकी अच्छा बीआईडी सब्जेक्ट करो अच्छा तापर कौन करियो को लाइन रे गले भलो हो से विषय जानियो चाहू जे अच्छा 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 ठीक अछे गां पखर सब देखबा आपक लग्न मिथुन लग्न लग्नाधिपति बुध आपक हॉरोस्कोप रे जे तो फोर्थ हाउस पोजीशन होची सूर्य सहित कंजक्शन करूची सूर्य पुत्र ज्योति रहूची आपक हॉरोस्कोप रे बुधादित्य जो क्रिएट होची अधिक अनिष्ट छ पिला टेक्निकली स्ट्रंग अच्छी अधिका वर्तमान समय अधिका परिश्रम करुच्छे सक्सेस पाइबापी किंतु वर्तमान समय किसी ना कि नेगेटिव रोचे लेजिनेस प्रत्येक समय लगिक रोचे हेल्थ को लेकिन प्रत्येक समय कि समस्या आसी जाऊँच आपन को आपं राशि रोचे जेहेतु तुलाशि चित्र नक्षत्र तुलाशि चौदह बैस सात जेहेतु तुलाशि लर्ड शुक्र आप हॉरोस्कोप थर्ड हाउस पोजीशन हो फोर्थ हाउस सूर्यपुत्र कंजक्शन हो टेक्निकल सेक्टर को जातु टेक्निकल सेक्टर में बहुत भल अच्छी आपको कैरियर करेंगे विशेषकर आपको सॉफ्टवेयर इंजीनियर हाँपी आप जातक में बहुत भल जुग अच्छी किंतु वर्तमान समय आपंकर नेगेटिव अच्छी आग को बहुत भल समय आसो आप एजुकेशन उत्तरोत्तर उन्नति आपे एक जुलाई दुई हजार बैस जहाँ भी वर्तमान समय आप स्ट्रगल करेल्थ को लेकिन एजुकेशन को लेकिन आग को बहुत भल आस बहुत भल करें बहुत भल उन्नति आपंकर अच्छी गोटे प्रतिकार आपण करूँ राइट हैंड लिटिल फिंगर गोटे पाना पिंधतु एजुकेशन आपं फ्यूचर पर बहुत पॉजिटिव ब्लैक कलर को टोटल एवॉइड करूँ रेड कलर को मध्य टोटल एवॉइड करूँ ग्रीन कलर व्हाइट कलर एवं येलो कलर को अधिक यूज करूँ बहुत भल फ्यूचर अच्छी बहुत भल सक्से मिल पार आपन को आउ जड़े कलर जोड़ सहित कथ हेलो हेलो आज्ञा कहतु क्या विषय जानवे मो विषय जाना चाहिए कौन तो आपको जन्म तारीख 14/10/1972 14 अक्टूबर 1972 समय कौन तो दिन गोटे 30 मिनट जन्मस्थान कौन तो गटगा केंजर कौन चढ़े चाहते आप भल समय आसो अच्छा गुरुचंडा दोस प्रतिकार कह जगह बाड़ी के तीन टाइम जानते अच्छा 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 ठीक अच्छे ठीक अच्छे आज्ञा आप सब देखा आप लग्न मकर लग्न लग्नाधिपति शनि विलम्बर क्यारेक्टर शनि आप हॉरोस्कोप जीत फिफ्थ हाउस पोजीशन रखुच्छी अधिका स्ट्रगल कर लाइफ रे जहाँ भी रिक्वायरमेंट रखुच्च पाइबापी प्रपर्ली आपर ना ठीक समय आपं राशि रोचे धनुराशि पूर्वाषाढ़ा नक्षत्र धनुराशि रोचे आपंकर 20/9 धनुराशि लॉर्ड बृहस्पति आप जातक 12th हाउस चंद्र बृहस्पति राहु कंजक्शन होतु आप प्रश्न रखुच्च गुरुचंडाल दोष आप जातक अच्छे कि ना बृहस्पति राहु कंजक्शन अच्छी किंतु डिस्टान्स कंजक्शन अच्छी नेगेटिव ना आप गुरुचंडाल दोष आप जातक रहूना बहुत पॉजिटिव अच्छी आप जातक गजकेशर जो क्रिएट होधिका अनिश्चित आप अधिका डेडिकेशन नौ प्रत्येक कार्य को आपश्रम करम रिजल्ट
ଆପଣଙ୍କୁ ଠିକ୍ ସମୟରେ ମିଳୁନାହିଁ, ବିଳମ୍ବ ହୋଇଯାଉଛି ପାଇବା ପାଇଁ। ବର୍ତ୍ତମାନ ସମୟ ଯଦି ଦେଖିବା ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ପାଇପାରିବେ ଆପଣ। 22 ଫେବୃଆରୀ 2022 ପରେ ବହୁତ ଭଲ ସମୟ ଅଛି, ଯାହା ବି ପ୍ରପର୍ଟିକୁ ନେଇକି ଆପଣଙ୍କର ପ୍ରଶ୍ନ ଅଛି। ଫୋର୍ଥ ହାଉସ୍କୁ ପୋଷଣ, ଫୋର୍ଥ ହାଉସ୍କୁ ଦେଖିବା, ଫୋର୍ଥ ହାଉସ୍ ଲଡ଼ ମଙ୍ଗଳ ଭାଗ୍ୟସ୍ଥାନରେ ପୋଷଣ ରଖୁଛି। ବହୁତ ଭଲ ପ୍ରପର୍ଟିର ଅପରଚୁନିଟି ଆପଣଙ୍କୁ ରହୁଛି, ବହୁତ ଭଲ ଏଚିଭ୍ କରିପାରିବେ ଆପଣ। 22 ଫେବୃଆରୀ 2022 ପରେ ପରେ ଆପଣ ଘର କରିପାରିବେ, ପ୍ରପର୍ଟି କିଣିପାରିବେ, ବହୁତ ଭଲ ଯୁଗ ଅଛି ଆପଣଙ୍କ ଜାତକରେ। ଗୋଟେ ପ୍ରତିକାର କରନ୍ତୁ ଫ୍ୟୁଚର ପାଇଁ, ସକ୍ସେସ୍ ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ। ଆପଣଙ୍କର ଜାତକ ବହୁତ ଭଲ ଅଛି, ଆପଣଙ୍କ ଫ୍ୟୁଚର ବହୁତ ଭଲ ଅଛି ଆପଣଙ୍କ ଜାତକରେ। ଗୁରୁ ଚାଣ୍ଡାଲ ଦୋଷର ନେଗେଟିଭ୍ ଆପଣଙ୍କର ନାହିଁ, ବହୁତ ଭଲ ପଜିଟିଭ୍ ଅଛି ଆପଣଙ୍କ ହରୋସ୍କୋପ୍। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚର୍ରେ ଆପଣ। ଆଉ ଜଣେ କଲର୍ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ବକ୍ରି ଅବସ୍ଥାରେ ଲଗ୍ନରେ ପୋଜିସନ ରଖୁଛି। ଲଗ୍ନରେ ଯେହେତୁ ବୃହସ୍ପତିର ପୋଜିସନ ନେଉଛି, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ, କିନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ପ୍ରଶ୍ନ ହେଉଛି ମ୍ୟାରେଜ୍ର କାରକଗ୍ରହ ଆପଣଙ୍କର ଶୁକ୍ର। ସେଭେନ୍ଥ ହାଉସ୍ ମଧ୍ୟ ମ୍ୟାରେଜ୍ର ହାଉସ୍, ସେଭେନ୍ଥ ହାଉସ୍ରେ ଶୁକ୍ର ପୋଷଣ ହେଉଛି, କିନ୍ତୁ ମ୍ୟାରେଜ୍ର କାରକଗ୍ରହ, ଦାମ୍ପତ୍ୟ ସୁଖର କାରକଗ୍ରହ, ସ୍ପାଉସ୍ର କାରକଗ୍ରହ ଶୁକ୍ର। ଯେହେତୁ ନିଜ ଅବସ୍ଥାରେ ଅଛି, ନେଗେଟିଭ୍ ଅଛି, ମ୍ୟାରେଜ୍ରେ ସୁଖ ଆପଣଙ୍କୁ ପାଇବା ପାଇଁ ନେଗେଟିଭ୍ ରହୁଛି। ଯେହେତୁ ଶୁକ୍ର ଉପରେ ମଙ୍ଗଳର ପ୍ରଭାବ ରହୁଛି, ମଙ୍ଗଳର ଦୃଷ୍ଟି ରହୁଛି ଏବଂ ଶନି ମଧ୍ୟ ଦୃଷ୍ଟି ରଖୁଛି, ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ ଆସୁଛି, କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କୁ। ଉଭୟଙ୍କ ଭିତରେ ଆପଣଙ୍କୁ ମତ ପାର୍ଥକ୍ୟ ଲାଗିକି ରହୁଛି, ନେଗେଟିଭ୍ ରହୁଛି ଆପଣଙ୍କୁ ପ୍ରତ୍ୟେକ ସମୟରେ, କିନ୍ତୁ ଯେହେତୁ ସେଭେନ୍ଥ ହାଉସ୍ରେ ଶୁକ୍ରର ପୋଜିସନ୍ ନେଉଛି, ବୃହସ୍ପତି ଶୁକ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି, ଡିଭୋର୍ସର ଯୋଗ ନାହିଁ, କିନ୍ତୁ ସମୟ ସମୟରେ କିଛି ନା କିଛି ସମସ୍ୟା ଆପଣଙ୍କ ଲାଇଫ୍ରେ ଆସୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ମଙ୍ଗଳ ରାହୁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆପଣଙ୍କୁ 24 ମେ 2022 ପର୍ଯ୍ୟନ୍ତ ଚାଲିବାର ଅଛି। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ବହୁତ ଭଲ ରହିବ। 24 ମେ 2022 ପରେ ପରେ ବହୁତ ଭଲ ଯୋଗ ଅଛି, ଯାହା ବି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ, ଆଗକୁ ବହୁତ ଭଲ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ମ୍ୟାରେଜ୍ ଲାଇଫ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଆପଣ କଞ୍ଚାକେ ଚଢ଼ାନ୍ତୁ ଆପଣଙ୍କ ନାମକତ୍ରରେ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଞ୍ଚୟ, ଏ ମନ୍ତ୍ରରେ 27ଟି ଦେବ ମଧ୍ୟ ଆପଣଙ୍କ ନାମକତ୍ର ଚଢ଼ାନ୍ତୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ। ଆଉ ଜଣେ କଲେଜ ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଝିଅ ବିଷୟରେ ଜାଣିବି, ଝିଅ ନା ରଶ୍ମିତା ସାହୁ। ଆଚ୍ଛା, 23/4/2000 ଜନ୍ମ ହେଇଥିଲା। 23 ମେ କମ୍ପ୍ଲିଟ ସରି, 23/4/2000। ସମୟ କୁହନ୍ତୁ। ରାତି 10ଟା। ଜନ୍ମସ୍ଥାନ କୁହନ୍ତୁ? ପୁରୀ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ? ସେ ତାର ଗ୍ରାଜୁଏସନ କମ୍ପ୍ଲିଟ ସରିଲା ଏବେ। ଆଚ୍ଛା, ବାହାଘର ସାହାଘର ବିଷୟରେ। ଆଚ୍ଛା, ଗ୍ରାଜୁଏସନ କୋଉଥିରେ କରୁଛନ୍ତି, ଆର୍ଟ୍ସ କି ସାଇନ୍ସ ରେ ପଢୁଛନ୍ତି? ଆର୍ଟ୍ସ। ଆଚ୍ଛା ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି ଆପଣ ତାହେଲେ? ଆଉ ପାଠଶାଠ ପଢିବ କି ନାହିଁ, କି ବିଭାଗର କେବେ ହବ? ଆଚ୍ଛା, ଏଇଟା ସେ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ, ଧନୁ ଲଗ୍ନ, ଧନୁରାଶି ମଧ୍ୟ ଆପଣଙ୍କର। ଲଗ୍ନାଧିପତି, ରାଶିଆଧିପତି, ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ବୃହସ୍ପତି ଆପଣଙ୍କର ଯେହେତୁ ପଜିଟିଭ୍ ପ୍ଲାନେଟ୍ ଆପଣଙ୍କ ଜାତକରେ ବହୁତ ଭଲ ଇନଫ୍ଲୁଏନ୍ସ କରୁଛି ଆପଣଙ୍କୁ। ବହୁତ ଭଲ ଅନିଷ୍ଟ ଅଛନ୍ତି, ବହୁତ ଭଲ ମଧ୍ୟ ଆପଣଙ୍କ ଆଟିଚ୍ୟୁଡ଼୍ ରହୁଛି, ବହୁତ ଭଲ କ୍ୟାରେକ୍ଟର ଅଛି ଆପଣଙ୍କର। ବର୍ତ୍ତମାନ ସମୟ ଯଦି ଦେଖିବା ଆପଣଙ୍କର ଶୁକ୍ରରେ ବୁଧ ଚାଲିଛି, ଆପଣଙ୍କର ପଢ଼ାପଢ଼ି କଣ୍ଟିନ୍ୟୁ କରିପାରିବେ, ବିଶେଷ କରି ଆପଣ MBA କରିପାରିବେ। ମାର୍କେଟିଂ ଫିନାନ୍ସରେ ଯଦି ଆପଣ MBA କରୁଛନ୍ତି, ବହୁତ ଭଲ ସର୍ଭିସର ଅପରଚୁନିଟି ମିଳିପାରିବ ଆପଣଙ୍କୁ।
କାହିଁକି ନା ସର୍ଭିସର କାରାଗ୍ରହ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ବୃହସ୍ପତି ମଧ୍ୟ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, କିନ୍ତୁ ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ହେଉଛି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ ଲର୍ଡ଼ ବୁଧ ଫୋର୍ଥ ହାଉସ୍ରେ ଶୁକ୍ର ସହିତ କଞ୍ଜେକ୍ସନ୍ କରୁଛି, ଯେହେତୁ ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର ଉଚ୍ଚ ଅବସ୍ଥାରେ ଅଛି। ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ, ବହୁତ ଭଲ ଫ୍ୟୁଚର ଆପଣଙ୍କ ରହୁଛି। ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ପଜିଟିଭ୍ ଅଛି ଆପଣଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ମ୍ୟାରେଜ୍ ପାଇଁ ଆପଣ ପ୍ରୋସେସ୍ କରିବେ ଲେଟ୍ ହୋଇଯିବ, ବିଳମ୍ବ ହୋଇଯିବ ଆପଣଙ୍କୁ। ଆପଣଙ୍କ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ 2022 ମାର୍ଚ୍ଚ ପରେ ପରେ, 5 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସମୟ ଆସି ବହୁତ ଭଲ ଜାଗାରେ ଆପଣଙ୍କ ମ୍ୟାରେଜ୍ ହେବ। ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର ମଧ୍ୟ ବହୁତ ଭଲ ସର୍ଭିସ୍ କରୁଥିବେ। ମ୍ୟାରେଜ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ଫ୍ୟୁଚର ବହୁତ ଭଲ ଅଛି, ବହୁତ ଭଲ କରିପାରିବେ ଫ୍ୟୁଚରରେ ଆପଣ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ। ନମସ୍କାର, ଆଜ୍ଞା କୁହନ୍ତୁ। ଆକ୍ଚୁଆଲି ମୋର ଏଇ ବର୍ଷ ଗ୍ରାଜୁଏସନ ସରିଲା, ଏଗ୍ରିକଲଚର ଇଞ୍ଜିନିୟରିଂ କରୁଥିଲି। ପ୍ରଥମେ ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ। 4/7/2000। 4 July 2000। ସମୟ କୁହନ୍ତୁ। 17:10 ସକାଳ। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। ଆଚ୍ଛା ଏବେ ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୋର ଏ ବର୍ଷ ଗ୍ରାଜୁଏସନ ସରିଲା, ଏଗ୍ରିକଲଚର ଇଞ୍ଜିନିୟରିଂ କରୁଥିଲି, ତ ଜବ୍ ବିଷୟରେ କୋଉ ଫିଲ୍ଡରେ ହବ ସେଇଟା। ଆଚ୍ଛା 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 ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଏବଂ ରାଶିଆଧିପତି ମଧ୍ୟ ଆପଣଙ୍କର ଚନ୍ଦ୍ର ଯେହେତୁ ଲଗ୍ନରେ ପୋଷଣ ନେଉଛି, ଯେହେତୁ ଆପଣଙ୍କର ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି, ଚନ୍ଦ୍ରଗ୍ରହଣ ଯୋଗୁଁ ଆପଣ ଜାତକରେ କ୍ରିଏଟ୍ ହେଉଛି। ପ୍ରତ୍ୟେକ ସମୟରେ ଆପଣ କନଫ୍ୟୁଜ୍ ଅଛନ୍ତି, ବହୁ ସମୟରେ ଆପଣ କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ଆପଣଙ୍କୁ ନେଗେଟିଭ୍ ହୋଇଯାଉଛି, କିଛି ଲସ୍ ହୋଇଯାଉଛି ଆପଣଙ୍କୁ। ମାନସିକ ଅସ୍ଥିରତା ମଧ୍ୟ ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଆପଣଙ୍କୁ, ପ୍ରତ୍ୟେକ ସମୟରେ ଷ୍ଟ୍ରେସ୍ ଫ୍ୟାକ୍ଟର ବଢ଼ି ବଢ଼ି ଯାଉଛି ଆପଣଙ୍କର। ବର୍ତ୍ତମାନ ସମୟ ଯଦି ଦେଖିବା, ଆପଣଙ୍କର ଶୁକ୍ର ଦଶା କଣ୍ଟିନ୍ୟୁ କରୁଛି ଆପଣଙ୍କର ଫୋର୍ଥ ହାଉସ୍ ଲର୍ଡ଼ ଶୁକ୍ର, ଯେହେତୁ 12th ହାଉସ୍ରେ ପୋଷଣ ହେଉଛି, ଶୁକ୍ର ବୁଧ ସୂର୍ଯ୍ୟ ଏବଂ ମଙ୍ଗଳର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ବହୁତ ପଜିଟିଭ୍ କଞ୍ଜକ୍ସନ୍ ଆପଣଙ୍କର। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଜବ୍ ପାଇଁ ପ୍ରଶ୍ନ ରହୁଛି 10th ହାଉସ୍ ଲର୍ଡ଼ ମଙ୍ଗଳ, ଯେହେତୁ 12th ହାଉସ୍ରେ ପୋଷଣ ହେଉଛି। ସର୍ଭିସର କାରାଗ୍ରହ ଶନି ଆପଣଙ୍କ ଜାତକରେ ଯେହେତୁ ନେଗେଟିଭ୍ ଅଛି, ଅଧିକା ଷ୍ଟ୍ରଗଲ୍ କରିବେ ସର୍ଭିସ୍ ପାଇଁ, ବିଳମ୍ବ ରହୁଛି ବର୍ତ୍ତମାନ ସମୟରେ, କିନ୍ତୁ ବହୁତ ଭଲ ସର୍ଭିସର ଅପରଚୁନିଟି ମିଳିପାରିବ ଆପଣଙ୍କୁ। 2022 April ପରେ ପରେ, 29 April 2022 ପରେ ପରେ ବହୁତ ବଡ଼ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ଇଚ୍ଛା ରଖୁଛନ୍ତି, ଯାହା ବି ଡିଜାଇନ୍ ରଖିଛନ୍ତି ସର୍ଭିସ୍କୁ ନେଇକି, ସେହି ହିସାବରେ ସର୍ଭିସ୍ ପାଇବେ। କିନ୍ତୁ ବହୁ ସମୟରେ ଆପଣ ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ବହୁ ସମୟରେ କିଛି ଡିସିସନ୍ ନେଇଯାଉଛନ୍ତି ଶୀଘ୍ରତା ଯୋଗୁଁ, ସେଥିପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। କାହିଁକିନା ବହୁ ସମୟରେ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି, ଆପଣଙ୍କ ସିକ୍ରେଟ୍ ମଧ୍ୟ କିଛି ଲିକ୍ ହେଉଛି, ସେଥିପାଇଁ ଦେଖନ୍ତୁ। ଦେଖି ଚାହିଁ ଆପଣ ଡିସିସନ୍ ନିଅନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, ସର୍ଭିସ୍ ପାଇଁ, ଫ୍ୟୁଚର ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ଫ୍ୟୁଚର ବହୁତ ଭଲ ଅଛି, ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହାକୁ ଜାଣିବେ? ଆଜ୍ଞା ପ୍ରଣାମ, ନମସ୍କାର। ଆଜ୍ଞା ମୁଁ କ'ଣ କରିବି, ଚାକିରି କରିବି ନା ବେପାର କରିବି, ସେଥିପାଇଁ। ଆଚ୍ଛା ଆଚ୍ଛା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ ପ୍ରଥମେ। ଆଜ୍ଞା 17/7/77। 17 ଜୁଲାଇ? ଆଜ୍ଞା 17 ଜୁଲାଇ 1977। ଆଜ୍ଞା ସମୟ କୁହନ୍ତୁ, ଜନ୍ମ ସମୟ। ସନ୍ଧ୍ୟା 5:15। ସନ୍ଧ୍ୟା 5:15। ଆଜ୍ଞା ଜନ୍ମସ୍ଥାନ କୁହନ୍ତୁ। ଖୋର୍ଦ୍ଧା ହଳଦିଆ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା ବ୍ୟବସାୟ କରିବି ନା ଚାକିରି କରିବି ସେ ବିଷୟରେ। ଆଚ୍ଛା କ'ଣ କରୁଥିଲେ ବର୍ତ୍ତମାନ, ଆପଣ ଏବେ କ'ଣ କରୁଛନ୍ତି? ଚାକିରି କରୁଥିଲି ଯେ ଚାକିରି କୋଉଠି ରହିପାରୁନି, ସେଥିପାଇଁ ଭାବୁଛି ବେପାର କରିବି ବୋଲି। ଆଚ୍ଛା ବିଜନେସ୍ କରିବି, ବେପାର କରିବି, କ'ଣ କେମିତି ବେପାର କରିବି? ଆଚ୍ଛା ଆଚ୍ଛା ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପ୍ ରେ ଯେହେତୁ 6th ହାଉସ୍ରେ ପୋଷଣ ହେଉଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ବିପରୀତ ପରିସ୍ଥିତି ମିଳୁଛି, ପ୍ରତ୍ୟେକ ସମୟରେ ଆପଣ ସମସ୍ୟା ଭିତରକୁ ଟାଣି ହେଇକି ଆସୁଛନ୍ତି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଫ୍ୟୁଚରରେ। ପ୍ରତ୍ୟେକ ସମୟରେ ଆପଣଙ୍କୁ ହାର୍ଡ଼ ଲେବର୍ କରିବାକୁ ପଡ଼ୁଛି ଫ୍ୟୁଚରରେ ପୋଜିସନ୍ ପାଇବା ପାଇଁ, କିନ୍ତୁ ପାଇପାରୁନାହାନ୍ତି ଆପଣ। ବର୍ତ୍ତମାନ ସମୟରେ ଯେହେତୁ ଆପଣ ସର୍ଭିସ୍ କରୁଥିଲେ, ସର୍ଭିସର କାରାଗ୍ରହ ଶନି ଆପଣଙ୍କର ନେଗେଟିଭ୍ ଅଛି, ନେଗେଟିଭ୍ କଞ୍ଜେକ୍ସନ୍ ଅଛି, ଯେହେତୁ ଶନି କେତୁ ମଙ୍ଗଳର କଞ୍ଜେକ୍ସନ୍ ଅଛି ନବାଂଶରେ, ଅଧିକା ଷ୍ଟ୍ରଗଲ୍ କରୁଥିଲେ ଆପଣ ସର୍ଭିସ୍କୁ ନେଇକି, ସର୍ଭିସ୍ରେ ବହୁ ସମୟରେ କିଛି ନା କିଛି ସମସ୍ୟା ଲାଗିକି ରହୁଥିଲା ଆପଣଙ୍କୁ।
ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରଶ୍ନ ରହୁଛି ଆପଣ ବିଜନେସ୍ କରିବେ କି ନାହିଁ, ସେଥିପାଇଁ ଦେଖିବା ସେଭେନ୍ଥ ହାଉସ୍ ଆପଣଙ୍କର। ସେଭେନ୍ଥ ହାଉସ୍ ଲର୍ଡ଼ ବୁଧ ବିଜନେସ୍ର କାରକ ରହ ବୁଧ, ଯେହେତୁ ଏଇଟ୍ ହାଉସ୍ ପୋଷଣ ହେଉଛି ବୁଧ ଶନି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବିଜନେସ୍ କରିପାରିବେ ଆପଣ, ବହୁତ ଭଲ ବିଜନେସ୍ ଆପଣ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ଶୁକ୍ରରେ ବୁଧ ଚାଲିଛି, ଆପଣଙ୍କୁ ବିଜନେସ୍ର କରିବାର ସମୟ ଚାଲିଛି ବର୍ତ୍ତମାନ। ବିଶେଷ କରି ଆପଣ ଦେଖନ୍ତୁ ଖାଦ୍ୟ ସମ୍ବନ୍ଧିତ ବିଜନେସ୍ ଆପଣ କରନ୍ତୁ, ଗ୍ରୋସରୀ ଆଇଟମ୍କୁ ନେଇକି ଆପଣ ବିଜନେସ୍ କରିପାରିବେ, ଫ୍ୟାନ୍ସି ଷ୍ଟୋର୍ ମଧ୍ୟ ଆପଣ କରିପାରିବେ, ଖାଦ୍ୟ ସମ୍ବନ୍ଧିତ ଜିନିଷକୁ ନେଇକି ବିଶେଷ ଆପଣ କରନ୍ତୁ ବିଜନେସ୍, ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟ ଏତେ ନେଗେଟିଭ୍ ଚାଲିଛି, ନେଗେଟିଭ୍ ରହୁଛି, କମ୍ ଇନ୍ଭେଷ୍ଟମେଣ୍ଟରେ ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ବର୍ତ୍ତମାନ ସମୟ ଚାଲିଛି ବିଜନେସ୍ର, ଆପଣ ବିଜନେସ୍ ଯଦି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି 5 ଫେବୃଆରୀ 2022 ଭିତରେ ବର୍ତ୍ତମାନ ସମୟ କଣ୍ଟିନ୍ୟୁ କରୁଛି, ଆପଣ ବିଜନେସ୍ କରିପାରିବେ। ବିଶେଷ କରି ଦେଖନ୍ତୁ ବହୁତ ଭଲ ବିଜନେସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ ବିଜନେସ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ବିଜନେସ୍ କରିପାରିବେ ଆପଣ। ଆଉ ଜଣେ କଲର୍ ଜଣିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? ଆଚ୍ଛା ଆଚ୍ଛା, କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ 2017 ଜାନୁଆରୀ 18। 18 ଜାନୁଆରୀ 2017 ସକାଳ 9:56। ସକାଳ 9:56 ଜନ୍ମସ୍ଥାନ କୁହନ୍ତୁ। ବାଲେଶ୍ୱର। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆପଣଙ୍କ ରାଶି ରହୁଛି କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 13/6। ଯେହେତୁ କନ୍ୟା ରାଶିର ଲର୍ଡ ଏଜୁକେସନର କାରକଗ୍ରହ, ବିଦ୍ୟାର କାରକଗ୍ରହ ବୁଧ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଏଜୁକେସନ୍ ଆପଣଙ୍କର ଫ୍ୟୁଚର୍ ରହିବ। କିନ୍ତୁ ବର୍ତ୍ତମାନ ସମୟ ଯେହେତୁ ରାହୁର ଚାଲିଛି, ଚନ୍ଦ୍ରଦଶା ଆପଣଙ୍କୁ କଣ୍ଟିନ୍ୟୁ କରୁଛି, ନେଗେଟିଭ୍ ଅଛି, ଫିକେଲ୍ ହୋଇଯାଉଛି, ଆଉ ଅଧିକା କନ୍ସେନ୍ଟ୍ରେସନ୍ ରଖିପାରୁନି ପ୍ରପର୍ଲି। କିନ୍ତୁ ବହୁତ ଭଲ ଏଜୁକେସନ୍ ପିଲାର ଅଛି, ବହୁତ କମ୍ ପଢ଼ିକି ଅଧିକା କ୍ୟାଚ୍ କରିପାରିବ ପିଲା। ମାନସିକ ଅସ୍ଥିରତା ବର୍ତ୍ତମାନ ସମୟ ରହୁଛି, ଯେହେତୁ ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ରହୁଛି, ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଗଜକିଶୋରୀ ଯୋଗ ଆପଣଙ୍କ ଜାତକରେ ଅଛି, ଅନେଷ୍ଟ ରହିବ ପିଲା ଲାଇଫ୍ରେ, ଅନ୍ୟକୁ ସମ୍ମାନ କରିବ ଲାଇଫ୍ରେ, ବହୁତ ଭଲ ଡିସିସନ୍ ନେବ, ବହୁତ ଭଲ ପୋଜିସନ୍ ମଧ୍ୟ ପାଇପାରିବ, ବହୁତ ଭଲ ସକ୍ସେସ୍ ଅଛି ପିଲାର। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, କିଛି ନା କିଛି ଅସ୍ଥିରତା ଲାଗିକି ରହୁଛି, ବହୁତ ଭଲ ସମୟ ଆଗକୁ ଆସିବ। 23 ଫେବୃଆରୀ 2022 ପରେ ବର୍ତ୍ତମାନ ସମୟରେ ଯାହା ବି ଷ୍ଟ୍ରଗଲ୍ କରୁଛି ପଢ଼ିବା ପାଇଁ, କିଛି ନା କିଛି ନେଗେଟିଭ୍ ରହୁଛି, ଆଗକୁ ବହୁତ ଭଲ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ପିଲାର ନାମ କୂତ୍ରରେ। ସର୍ବବାଧା ପ୍ରସମନ୍ନମ ତ୍ରୈଲୋକେ ସାଖିଲେଶ୍ୱରୀ ଏବମେବ ଦୟା କାର୍ଯ୍ୟମ ମସ୍ମତ୍ ବୈରେ ବିନାଶନମ୍, ଏ ମନ୍ତ୍ରରେ 27 ଧୂମ ମଧ୍ୟ ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ପିଲାର, ବହୁତ ଭଲ କରିପାରିବ ଫ୍ୟୁଚର୍ରେ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଆପଣଙ୍କ ଜାତକରେ ବହୁ ସମୟରେ ପ୍ରଶ୍ନ ଆସୁଛି, ମ୍ୟାରେଜ୍ କାହିଁକି ହେଉନାହିଁ, ମ୍ୟାରେଜ୍ରେ କ'ଣ କ'ଣ ଯୋଗ ରହୁଛି, ନେଗେଟିଭ୍ ଯୋଗ କେମିତି କରିବେ ପ୍ରତିକାର, ମ୍ୟାରେଜ୍ ପାଇଁ କ'ଣ ଦୋଷ ରହୁଛି। ବିଶେଷ କରି ମନ ଭିତରେ ବହୁତ ଡର ଆସିଯାଉଛି ମଙ୍ଗଳ ଦୋଷ ବିଷୟରେ, ମଙ୍ଗଳ ଦୋଷ ବିଷୟରେ ବହୁତ କନଫ୍ୟୁଜନ୍ ଆପଣଙ୍କୁ ଆସିଯାଉଛି। କାହିଁକିନା ଆପଣ ଯେହେତୁ ଆପଣଙ୍କ ଜାତକରେ ଦେଖୁଛନ୍ତି ଲଗ୍ନ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ ଆପଣଙ୍କ ଜାତକରେ ଯଦି ମଙ୍ଗଳ ରହୁଛି, ଆପଣ ଭାବି ନେଉଛନ୍ତି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ରହୁଛି, ସେଥିପାଇଁ ଆପଣ ଅଧିକା ପେନିକ୍ ହେଉଛନ୍ତି, ଆପଣ ଡିସିସନ୍ ନେଇପାରୁନାହାନ୍ତି ପ୍ରପର୍ଲି। ମଙ୍ଗଳ ଯଦି କେବଳ ଆପଣଙ୍କ ଜାତକରେ ଲଗ୍ନରେ ରହୁଛି, ସେକେଣ୍ଡ ହାଉସ୍ରେ ରହୁଛି, ଫୋର୍ଥ ହାଉସ୍ରେ ରହୁଛି, ସେଭେନ୍ଥ ହାଉସ୍ରେ ରହୁଛି, ଏଇଟ୍ ହାଉସ୍ରେ ରହୁଛି ଏବଂ ଟୁଏଲ୍ଥ ହାଉସ୍ରେ ରହୁଛି, ଆପଣ ମାଙ୍ଗଲିକ ହେବେ। କାହିଁକିନା ମଙ୍ଗଳ ଉର୍ଜାର କାରକଗ୍ରହ, ଅଗ୍ନି କାରକଗ୍ରହ, ଏନର୍ଜେଟିକ୍ ପ୍ଲାନେଟ୍। ଯଦି ଲଗ୍ନରେ ରହୁଛି, ଲଗ୍ନ ଆପଣଙ୍କ ହେଲ୍ଥ ଅଧିକା ଏନର୍ଜେଟିକ୍ ରହିବେ, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହିବେ। ଯଦି ସେକେଣ୍ଡ ହାଉସ୍ରେ ମଙ୍ଗଳ ରହୁଛି, ଅଧିକା ଲଜିକ୍ ରଖିବେ ପ୍ରତ୍ୟେକ କଥାରେ ଆପଣ। ଫୋର୍ଥ ହାଉସ୍ରେ ଯଦି ମଙ୍ଗଳ ରହୁଛି ଆପଣଙ୍କ ପରିବାର ସ୍ଥାନରେ, ସୁଖ ସ୍ଥାନରେ, ତାହେଲେ ଆପଣଙ୍କୁ କିଛି ନା କିଛି ବୋଲ୍ଡ ଡିସିସନ୍ ପ୍ରତ୍ୟେକ ସମୟରେ ଆପଣଙ୍କ ପରିବାରରେ ଆପଣ ନେଇଯିବେ। ସେଭେନ୍ଥ ହାଉସ୍ ମ୍ୟାରେଜ୍ ହାଉସ୍ରେ ଯଦି ଆପଣଙ୍କର ମଙ୍ଗଳ ରହିବ, ଲାଇଫ୍ ପାର୍ଟନର୍ ବିଶେଷ କରି ଟେକ୍ନିକାଲ୍ ସେକ୍ଟର୍ରେ ଆପଣଙ୍କୁ ମିଳିପାରିବେ, ଅଧିକା ବହୁତ ଭଲ ହେଲ୍ଥ ରହିବ ତାଙ୍କର, ବହୁତ ଭଲ ଏନର୍ଜେଟିକ୍ ରହିବେ।
যেহেতু 8th হাউসে মঙ্গল মধ্যে রহব পজিটিভ অছি 12th হাউসে মধ্যে মঙ্গল রহলে অধিকা পজিটিভ রহব কিন্তু মঙ্গল সহিত অন্য এক পাপগ্রহর যদি প্রভাব রয়েছে তাহলে আপনি স্ট্রগল করবে মঙ্গল দোষ ক্রিয়েট হব সেপা দেখুন কোন জাতক রয়েছে যোগ আপন জাতকরে মঙ্গল দোষ কেতে রয়েছে নেগেটিভ দেখুন প্রতিকার করতু বহুত রহব আপনার ম্যারেজ লাইফ বহুত ফিউচরে ম্যারেজ পার্টনার আপনার মিলিপারে আসন্তকালি আলোচনা করা অন্য কিছু যোগ বিষয়ে ম্যারেজ কু নেই আজ সময় হয়েছি রহুচি নমস্কার।